ଆଉ ବିସର୍ଜନ ହେଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ପୁରା ପରିବେଶ। ପିଲାଙ୍କ ଠାରୁ ବୟସ୍କ ସମସ୍ତଙ୍କ ପାଟିରୁ ଖାଲି ଶୁଭୁଥିଲା ଗଣପତି ବାପା ମୋରିଆ। ଯେଉଁଠି ପୂଜା ଆରମ୍ଭ ହୋଇଥିଲା ସେଇଠି ହିଁ ହୋଇଛି ବିସର୍ଜନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଶହୀଦ ନଗରରେ ଥିବା ୱିନର ଆସୋସିଏସନ ଆନୁକୂଲ୍ୟରେ। ଦୀର୍ଘ 46 ଫୁଟର ଗଣେଶ ମୂର୍ତ୍ତି କରି 7 ଦିନ ଧରି ପୂଜା କରାଯାଇଥିବା ବେଳେ ଅଷ୍ଟମ ଦିନରେ କରାଯାଇଛି ବିସର୍ଜନ। ପରିବେଶ ସୁରକ୍ଷା ଦିଗରେ ଧ୍ୟାନ ଦେବା ସହ ଏକ ନିଆରା ଚିନ୍ତାଧାରା ରଖି ୱିନର ଆସୋସିଏସନ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି। ଆମେ ଏଇଠି ପୂଜା କରୁଛୁ, ଯେହେତୁ 46 ଫୁଟର ମୂର୍ତ୍ତି କରୁଛୁ, ରୋଡ଼ ଶୋ ହେଇକି ଯାଇପାରିବେନି, ଏଇଠି ଆମେ ସେଇ ଯେଉଁ ବିସର୍ଜନ କରୁଛୁ। ଆମର ନ୍ୟାଚୁରାଲ କଲର୍ରେ ହିଁ ମୂର୍ତ୍ତି ହେଉଛନ୍ତି, ନଡ଼ା ମାଟିରେ ହିଁ ହେଉଛନ୍ତି, ଯେଉଁଥିପାଇଁ ଆମେ ଏଇଠି ତାକୁ ବିସର୍ଜନ କରୁଛୁ। ଆଉ ଛୋଟ ମୂର୍ତ୍ତି ଆମର ଯେଉଁଟା ରହୁଛି ସେଇଟା ନଗର ପରିକ୍ରମା କରିକି କୁଆଖିଆରେ ଯେମିତି ରୀତିବିଧି ଉପାୟରେ ବିସର୍ଜନ କରାହେଉଛି। ଆମେ ତ ଦୀର୍ଘ 7 ବର୍ଷ ହେଲା ବଡ଼ ମୂର୍ତ୍ତି କରିଆସୁଛୁ, ଆଉ ଏ ତ 7 ବର୍ଷ ହେଲାଣି। ବହୁତ ଆଗରୁ ଆମେ ଭାବିଥିଲୁ, 7 ବର୍ଷ ଆଗରୁ ଭାବିଥିଲୁ ସେଇଟା କରିଆସୁଛୁ, ଆଉ ସେଇଟା ହିଁ କଣ୍ଟିନ୍ୟୁ ଚାଲିଛି। ଏନେ ଦୀର୍ଘ 2014 ଯେଉଁ ଆରମ୍ଭ ହୋଇଥିଲା ଗଣେଶ ପୂଜା ବା ବଡ଼ ଗଣେଶ କରିବାର ଯେଉଁ ପରମ୍ପରା, ସେଇ ଗଣେଶ ପୂଜାରେ ଆମେ ଏମିତି ଗୋଟେ ଡିସିସନ୍ ନେଇଥିଲୁ କି ଏଇ ମାଟି ଏଇ ମାଟିରେ ମିଶିବ ଆଉ ଏଇ ପାଣି ଏଇ ପାଣିରେ ମିଶିବ, ତ ଆମେ ପ୍ରଥମେ ଏଇଠି ହିଁ ଆବାହନ କରିଥାଉ ଏବଂ ଏଇଠି ହିଁ ବିସର୍ଜନ କରିଥାଉ। ଏବଂ ଏଠାରୁ ଯେଉଁ ମାଟି ବାହାରିଥାଏ ସେଇଥିରେ ଆମେ ବର୍ଷ ତମାମ ଆମେ ଗଛ ଲଗାଇଥାଉ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଡେଲିଗେଟ୍ସ ହୁଅନ୍ତୁ ବା ଆମର ଯେକୌଣସି ପ୍ରୋଗ୍ରାମ୍ ହେଉ ସେ ପ୍ରୋଗ୍ରାମ୍ରେ ଆମେ ସେ ଗଛଗୁଡ଼ିକୁ ଗିଫ୍ଟ ଦେଇଥାଉ, ଏବଂ ଏଥିରୁ ଯେଉଁ ନଡ଼ାଗୁଡ଼ାକ ବାହାରିଥାଏ ସେ ନଡ଼ାଗୁଡ଼ାକ ଆମେ ଏଠି ସାଧାରଣ ଲୋକଙ୍କୁ ବାଣ୍ଟି ଦେଇଥାଉ ଏବଂ ଏଥିରେ କୌଣସି ହାର୍ମ ନ ହୁଏ ଯେମିତି ଆପଣଙ୍କର ଏନ୍ଭାୟରମେଣ୍ଟକୁ, ସେଥିପାଇଁ ଆମେ ପ୍ରସେସ୍ ଧ୍ୟାନ ଦେଇଥାଉ। ସମସ୍ତେ ତ ମୂର୍ତ୍ତି କରୁଛନ୍ତି, ସମସ୍ତେ ତ ନେଇକି ଆମେ ପ୍ରଥମେ ନଦୀ ନାଳରେ ପକାଉଥିଲେ, ଏବେ ଯାହା ହଉ ଗଭର୍ଣ୍ଣମେଣ୍ଟ କିଛିଟା ତତ୍ପର ହେଇକି ସେ ପଣ୍ଡ କରିଛନ୍ତି, ବଟ୍ ଯେଉଁ ବି ପଣ୍ଡ କରିଛନ୍ତି ପୁଣି ତାକୁ ରିସାଇକେଲ୍ କରିବା ବହୁତ କଷ୍ଟ, ଏବଂ ସେ ପଣ୍ଡକୁ ପୁଣି ପ୍ୟୁରିଫାଏ କରିବା ବହୁତ କଷ୍ଟ, କିମ୍ବା ସେ ପଣ୍ଡରୁ ପୁଣି ନଡ଼ା ବାହାର କରିବା ବହୁତ କଷ୍ଟ। ତ ସେଥିପାଇଁ ଆମେ ସରକାର ହଉ ପ୍ରଶାସନ ହଉ କାହାକୁ ସେତିକି କଷ୍ଟ ନ ଦେଇ ଆମେ ଆମ ନିଜ କାର୍ଯ୍ୟ ନିଜେ କରୁଛୁ। ଯଦି ସବୁ କ୍ଲବ୍ ଏମିତି ଆଗକୁ ଆସିବେ ଏବଂ ନିଜେ ନିଜର ବିସର୍ଜନ କରିବେ, ତ ଆଉ ଆବର୍ଜନା ରହିବ ନାହିଁ କି ପରିବେଶ ପ୍ରଦୂଷଣ ରହିବ ନାହିଁ। ସନ୍ଧ୍ୟା ଯେତିକି ବଢୁଥିଲା ପାର୍ବତୀ ନନ୍ଦନଙ୍କ ବିସର୍ଜନ ଦେଖିବା ଲାଗି ୱିନର ଆସୋସିଏସନ ଆନୁକୂଲ୍ୟରେ ଲୋକଙ୍କ ଭିଡ଼ ସେମିତି ଜମୁଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ସହ ବିସର୍ଜିତ ହୋଇଛନ୍ତି ବିଘ୍ନ ବିନାଶକ। ପ୍ରଥମେ ଗଣେଶଙ୍କ ଆଖି ଲିଭା ଯାଇଥିଲା, ଏହାପରେ ମୂର୍ତ୍ତିରେ କ୍ଷୀର ଢଳା ଯାଇଥିଲା, ଶେଷରେ ବିସର୍ଜନ ପାଇଁ ଆସିଥିବା ପାଣି ଟାଙ୍କି ଲଗାଯାଇଥିଲା ଆଉ ପାଣି ପକାଇ ସେହି ସ୍ଥାନରେ ହିଁ ବିସର୍ଜନ କରାଯାଇଥିଲା। ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ରହିଥିବା ବେଳେ ବାଣର ମଜା ନେଉଥିଲେ ଉପସ୍ଥିତ ଭକ୍ତ। କିଛି କୁନି ପିଲାମାନେ ମଧ୍ୟ ବିଘ୍ନ ବିନାଶଙ୍କ ବିସର୍ଜନ ସମୟରେ ମଜା କରୁଥିବା ନଜରକୁ ଆସିଥିଲେ ଆଉ 7 ଦିନ ଧରି ସେମାନେ ପୂଜା ଦେଖିଥିବା ବେଳେ ବିସର୍ଜନ ସମାରୋହରେ ମଧ୍ୟ ସାମିଲ ହୋଇଥିଲେ। ଆଜି ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଆମେ ଏଇଠି ଦେଖିଥିଲୁ, ଆଜି ଏଇଠି ବିସର୍ଜନ ହେଉଛନ୍ତି ଠାକୁର, 8 ଦିନ ପରେ ବିସର୍ଜନ ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କଲୁ, ଖେଳନା କିଣିଛୁ, ଦୋଳି ଖେଳିଛୁ, ଜମ୍ପିଂ ଖେଳିଛୁ, କାର୍ ଖେଳିଛୁ, ଦୀର୍ଘ 2 ବର୍ଷ ଧରି ପରଦା ଆଢୁଆଳରେ ପୂଜା ପାଉଥିଲେ ପାର୍ବତୀ ନନ୍ଦନ, ଆଉ ଚଳିତ ବର୍ଷ ଯେତେବେଳେ ସିଧାସଳଖ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତା ଖୁସି ନ କହିବା ଭଲ। ଆଉ ଚଳିତ ବର୍ଷ ବିସର୍ଜନ ସରିଥିବା ବେଳେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ।